ରାୟଗଡ଼ା ସ୍ଥିତ ବିଜୁ ଜନତା ଦଳର ପାର୍ଟି ଅଫିସରେ କର୍ମୀ ବୈଠକ ଅନୁଷ୍ଠିତ। ରାୟଗଡ଼ା ସ୍ଥିତ ବିଜୁ ଜନତା ଦଳ ପାର୍ଟି ଅଫିସରେ କର୍ମୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଶ୍ରୀ ଅରୁଣ କୁମାର ସାହୁ, ପୂର୍ବତନ ସାଂସଦ ଶ୍ରୀ ଭାସ୍କର ରାଓ ଯୋଗଦାନ କରିଥିଲେ ଏବଂ ବହୁତ ଜାଗାରୁ ଆସିଥିବା ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ କିପରି ନିର୍ବାଚନ ମଇଦାନରେ ଜୟଲାଭ କରିବା ଏବଂ ଦଳର ପରାଜୟ କାରଣ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମର ବହୁତ ସଂଖ୍ୟକ ଦଳୀୟ କର୍ମୀ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମହେଶ ପଟ୍ଟନାୟକଙ୍କ ସମେତ ସବୁ ୱାର୍ଡର କାଉନସିଲର ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ କିପରି ଭାବରେ ଏକଜୁଟ ହୋଇ ଦଳ ପାଇଁ କାମ କରିବା ସହ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, ଜି 9 ଓଡ଼ିଆ।